ଖୁସି ଆପଣମାନଙ୍କୁ ଗଞ୍ଜାମ ଟିଭିକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୂ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଶ୍ରଦ୍ଧା ଭାବୁଛନ୍ତି ସାଇ ଫେରି ଆସିଛନ୍ତି ଆଉ ସାଇଙ୍କ ସହିତ ଶ୍ରଦ୍ଧା କଥା ହେଉଛି। କଥା ହେଲା ଭିତରେ ରାମୁ କାକା ଆସୁଛି ଆଉ ଶ୍ରଦ୍ଧା କହୁଛି, ଦେଖ ରାମୁ କାକା, ଏଇଠି ସାଇ ଅଛନ୍ତି। ରାମୁ କାକା ଦେଖିଲା ଆସି ସେଇଠି କିଏ ବି ନାହାନ୍ତି। ରାମୁ କାକା କହୁଛନ୍ତି, ଇଏ ତମ ମନର ଭାବନା ଶ୍ରଦ୍ଧା। ଶ୍ରଦ୍ଧା କହୁଛି ରାମୁ କାକାକୁ, ଠିକ୍ କହୁଛନ୍ତି, ଇଏ ମୋ ମନର ଭାବନା। ଏପଟେ ବର୍ଷା ସମସ୍ତଙ୍କ ସାମ୍ନାରେ ଶ୍ରଦ୍ଧାଙ୍କୁ କହୁଛି, ଇଏ ସାଇଙ୍କୁ ବାହା ନ ହେଲେ ବି ଇଏ ସାଇର ଅବିବାହିତା ସାବିତ୍ରୀ। ସେଇଥିପାଇଁ ସତୀ ସାବିତ୍ରୀ ଯେମିତି ଯମଙ୍କ ପାଖରୁ ସତ୍ୟବାନକୁ ଫେରେଇ ଆଣିଥିଲେ, ଏଇ ବି ସେମିତି ମରିଯାଇଥିବା ସାଇଙ୍କୁ ବଞ୍ଚାଇ ଆଣି ବୋଲି ନିର୍ଜଳ ଉପବାସ କରୁଛି। ଏପଟେ ଚକ୍ରଧର ମଙ୍ଗରାଜ କହୁଛି, ଏ ବର୍ଷ ଆମ ଘରେ ଦୀପାବଳି ପାଳନ ହେବ ନାହିଁ କି ଦୀପ ଜଳିବ ନାହିଁ, ମଣ୍ଡପକୁ କିଏ ବି ଯିବେ ନାହିଁ। କିନ୍ତୁ ବିଷ୍ଣୁ ମଙ୍ଗରାଜ କହୁଛି ଚକ୍ରଧରଙ୍କୁ, ସାଇଙ୍କ ମା କହୁଛି ଦୀପାବଳି ଦିନ ମୋ ପୁଅ ନିଶ୍ଚୟ ଫେରିବ। କ'ଣ ଫ୍ରେଣ୍ଡ, ସାଇଙ୍କ ମା କଥା କ'ଣ ସତ ହବ? ସାଇ କ'ଣ ଫେରି ଆସିବେ? ଭିଡ଼ିଓକୁ ଲାଇକ୍ କର, ସେୟାର କର। ଯଦି ଆପଣ ଆମ ଚ୍ୟାନେଲଟି ଭଲ ଲାଗିଛି, ଯଦି ଆମ ଚ୍ୟାନେଲଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।